ଫ୍ରେଣ୍ଡସ୍, ଦୁନିଆରେ ଅନେକ ବିଲେଇ ପ୍ରଜାତିର ଜୀବ ଅଛନ୍ତି, ଯେପରିକି ବାଘ, ସିଂହ, ଚିତା ଇତ୍ୟାଦି। କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଦୁନିଆର ସବୁଠୁ ବଡ଼ ଓ ଶକ୍ତିଶାଳୀ ବିଲେଇ ପ୍ରଜାତିର ଜୀବମାନଙ୍କ ବିଷୟରେ ଜାଣିବାକୁ ଯାଉଛୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହି କାଉଣ୍ଟଡାଉନରେ ନମ୍ବର 10ରେ ଅଛି କାରାକାଲ। କାରାକାଲ ଆଫ୍ରିକା, ନର୍ଥ ଆମେରିକା, ଏସିଆ ଇତ୍ୟାଦି ମହାଦେଶରେ ଦେଖାଯାଆନ୍ତି। ଏମାନେ ମରୁ ଅଞ୍ଚଳରେ ରହିବାକୁ ପସନ୍ଦ କରନ୍ତି। ଭାରତର ରଣଥମ୍ବୋର ଟାଇଗର ରିଜର୍ଭରେ ବହୁତ ଅଳ୍ପ ସଂଖ୍ୟାରେ କାରାକାଲ ବାସ କରନ୍ତି। ଏମାନେ ପ୍ରାୟ 10 ଫୁଟ ଉଚ୍ଚତା ଯାଏଁ ଡେଇଁ ପାରନ୍ତି, ଯାହାକି ଏମାନଙ୍କୁ ପକ୍ଷୀମାନଙ୍କ ଶିକାର କରିବାରେ ସାହାଯ୍ୟ କରେ। କାରାକାଲ ପକ୍ଷୀ, ମୂଷା ଜାତୀୟ ଜୀବ, ନେଉଳ, ଏପରିକି ଛୋଟ ମାଙ୍କଡ଼ମାନଙ୍କ ଶିକାର କରି ଖାଆନ୍ତି। ଏମାନଙ୍କର ଓଜନ 20 କେଜି ଏବଂ ଲମ୍ବା ପ୍ରାୟ 2ରୁ 3.5 ଫୁଟ ଅଟେ। ନମ୍ବର 9ରେ କ୍ଲାଉଡେଡ୍ ଲେପର୍ଡ। ଏହି ଜୀବର ଶରୀରରେ ମେଘ ଓ ବାଦଲ ଭଳି ଚିହ୍ନ ଥିବାରୁ ଏହାକୁ କ୍ଲାଉଡେଡ୍ ଲେପର୍ଡ କୁହାଯାଏ। ଏମାନେ ଏସିଆ ମହାଦେଶରେ ଦେଖିବାକୁ ମିଳନ୍ତି। ଭାରତର ନର୍ଥ ଇଷ୍ଟ ରାଜ୍ୟମାନଙ୍କ ଜଙ୍ଗଲରେ ଏମାନଙ୍କୁ ଦେଖାଯାଇପାରେ ଏବଂ ଏହା ମେଘାଳୟର ଷ୍ଟେଟ୍ ଆନିମାଲ ମଧ୍ୟ ଅଟେ। ଏମାନେ ଛୋଟ ହରିଣ, ଘୁଷୁରୀ, ମାଙ୍କଡ଼, ମୂଷା, ଠେକୁଆ ଓ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କ ଶିକାର କରି ଖାଆନ୍ତି। ଶରୀର ତୁଳନାରେ ଏମାନଙ୍କ କେନାଇନ୍ ଦାନ୍ତ ବିଲେଇ ପ୍ରଜାତିର ଜୀବମାନଙ୍କ ମଧ୍ୟରେ ସବୁଠୁ ବଡ଼ ଅଟେ। ଏମାନଙ୍କ ଓଜନ ପ୍ରାୟ 23 କେଜି ହୋଇଥାଏ ଏବଂ ଏମାନେ ପ୍ରାୟ 2ରୁ 3 ଫିଟ ଲମ୍ବା ହୋଇଥାନ୍ତି। ନମ୍ବର 8ରେ ଲିଙ୍କ୍ସ। ଲିଙ୍କ୍ସର ପ୍ରାୟ ଚାରୋଟି ପ୍ରଜାତି ଅଛି। ଏମାନଙ୍କ ମଧ୍ୟରେ ସାଇବେରିଆରେ ରହୁଥିବା ୟୁରେସିଆନ୍ ଲିଙ୍କ୍ସ ସବୁଠୁ ବଡ଼ ଅଟେ। ଏମାନେ ଏସିଆ, ୟୁରୋପ ଏବଂ ନର୍ଥ ଆମେରିକାରେ ଦେଖାଯାଆନ୍ତି। ଭାରତର କାଶ୍ମୀରରେ ଲିଙ୍କ୍ସର ଏକ ପ୍ରଜାତି ମିଳେ। ଲିଙ୍କ୍ସ ନିଜ ଆକାରଠାରୁ 4 ଗୁଣ ଅଧିକ ବଡ଼ ଜୀବର ଶିକାର କରିପାରେ। ଏମାନେ ଠେକୁଆ, ମୂଷା ଜାତୀୟ ଜୀବ, ପକ୍ଷୀ ଏବଂ ଦରକାର ପଡ଼ିଲେ ବଡ଼ ଜୀବମାନଙ୍କ ଶିକାର ମଧ୍ୟ କରିପାରନ୍ତି। ଏମାନଙ୍କ ଓଜନ ପ୍ରାୟ 40 କେଜି ଏବଂ ଲମ୍ବ ପ୍ରାୟ 5 ଫୁଟ ଅଟେ। ନମ୍ବର 7ରେ ଚିତା। ଚିତା ପୃଥିବୀରେ ବାସ କରୁଥିବା ସ୍ଥଳଚର ପ୍ରାଣୀମାନଙ୍କ ମଧ୍ୟରେ ସବୁଠାରୁ ଦ୍ରୁତ ପଶୁ ଅଟେ। ଏମାନେ 110 କିଲୋମିଟର ପ୍ରତି ଘଣ୍ଟା ବେଗରେ ଦୌଡ଼ି ପାରନ୍ତି। ବର୍ତ୍ତମାନ ଅଧିକାଂଶ ଚିତା ଆଫ୍ରିକା ମହାଦେଶରେ ଦେଖାଯାଆନ୍ତି। ଏସିଆରେ ଅଳ୍ପ ସଂଖ୍ୟକ ଚିତା ଇରାନରେ ଦେଖାଯାଆନ୍ତି। ହରିଣ, ଛୋଟ ଜେବ୍ରା ଏବଂ ଦଳରେ ଥିଲେ ବଡ଼ ଜେବ୍ରାଙ୍କ ଶିକାର ଏମାନେ କରିପାରନ୍ତି। ଏମାନଙ୍କ ଓଜନ ପ୍ରାୟ 70 କେଜି ଯାଏଁ ହୋଇପାରେ ଏବଂ ଏମାନେ 7 ଫୁଟ ଯାଏଁ ଲମ୍ବା ହୋଇପାରନ୍ତି। ନମ୍ବର 6ରେ ସ୍ନୋ ଲେପର୍ଡ। ସ୍ନୋ ଲେପର୍ଡକୁ ଘୋଷ୍ଟ ଅଫ୍ ମାଉଣ୍ଟେନ୍ ମଧ୍ୟ କୁହାଯାଏ, କାରଣ ଏମାନେ କେବେ କେବେ ହିଁ ଦେଖାଯାଆନ୍ତି। ଏମାନେ ଏସିଆ ମହାଦେଶର ବରଫରେ ଆଚ୍ଛାଦିତ ପାହାଡ଼ରେ ବାସ କରନ୍ତି। ଭାରତରେ ଏମାନେ ହିମାଳୟ ଅଞ୍ଚଳରେ ଦେଖାଯାଆନ୍ତି। ଏମାନେ ଗର୍ଜନ କରିପାରନ୍ତି ନାହିଁ। ଏମାନେ ଏତେ ଶକ୍ତିଶାଳୀ ଅଟନ୍ତି ଯେ ନିଜଠାରୁ 3 ଗୁଣ ଅଧିକ ବଡ଼ ଶିକାର କରିପାରନ୍ତି। ଏମାନେ ପାହାଡ଼ରେ ବାସ କରୁଥିବା ମେଣ୍ଢା, ଛୋଟ ଠେକୁଆ, ମୂଷା ଜାତୀୟ ଜୀବ, ପକ୍ଷୀ ଇତ୍ୟାଦିର ଶିକାର କରି ଖାଆନ୍ତି। ଏମାନଙ୍କ ଓଜନ ପ୍ରାୟ 75 କେଜି ଯାଏଁ ହୋଇପାରେ ଏବଂ ଏମାନେ ପ୍ରାୟ 8 ଫୁଟ ଯାଏଁ ଲମ୍ବା ହୋଇପାରନ୍ତି। ନମ୍ବର 5ରେ ଲେପର୍ଡ। ଲେପର୍ଡ ଏସିଆ ଏବଂ ଆଫ୍ରିକା ମହାଦେଶରେ ବିଭିନ୍ନ ଅଞ୍ଚଳରେ ରୁହନ୍ତି। ଭାରତରେ ମଧ୍ୟ ବିଭିନ୍ନ ଜଙ୍ଗଲରେ ଏମାନେ ବାସ କରନ୍ତି। ଏମାନେ ଅଧିକାଂଶ ସମୟ ଗଛ ଉପରେ ରହନ୍ତି ଏବଂ ନିଜ ଶିକାରକୁ ମଧ୍ୟ ଗଛ ଉପରକୁ ନେଇ ସୁରକ୍ଷିତ କରି ରଖନ୍ତି। ଲେପର୍ଡ ଏକ କୁଶଳୀ ଏବଂ ଶକ୍ତିଶାଳୀ ଶିକାରୀ ଅଟେ। ଏମାନେ ହରିଣ, ଆଣ୍ଟିଲୋପ, ଝିଙ୍କ, ଘୁଷୁରୀ, ମାଛ, ପକ୍ଷୀ ଇତ୍ୟାଦିର ଶିକାର କରନ୍ତି। ଏମାନଙ୍କ ଓଜନ ପ୍ରାୟ 90 କେଜି ଯାଏଁ ହୋଇପାରେ ଏବଂ ଲମ୍ବ 9 ଫୁଟ ଯାଏଁ ହୋଇପାରେ। ନମ୍ବର 4ରେ କୁଗର। କୁଗରକୁ ପୁମା ବା ପାହାଡ଼ି ସିଂହ ମଧ୍ୟ କୁହାଯାଏ। ଏମାନେ ମୁଖ୍ୟତଃ ନର୍ଥ ଏବଂ ସାଉଥ ଆମେରିକାରେ ଦେଖାଯାଆନ୍ତି। ଏମାନେ ସାଧାରଣତଃ ପାହାଡ଼ରେ ବାସ କରନ୍ତି। କୁଗର ଏକ ଶକ୍ତିଶାଳୀ ଶିକାରୀ ଅଟେ ଏବଂ ଏହା ପ୍ରାୟ 15 ଫୁଟ ଉଚ୍ଚତା ଯାଏଁ ଡେଇଁପାରେ। ଏମାନେ ହରିଣ, ଝିଙ୍କ, ରକୁନ୍, ଶିଆଳ ଇତ୍ୟାଦି ଶିକାର କରି ଖାଆନ୍ତି। ଏମାନଙ୍କ ଓଜନ ପ୍ରାୟ 120 କେଜି ଯାଏଁ ହୋଇପାରେ ଏବଂ ଲମ୍ବ ପ୍ରାୟ 9 ଫୁଟ ଯାଏଁ ହୋଇପାରେ। ନମ୍ବର 3ରେ ଜେଗୁଆର। ଜେଗୁଆର ନର୍ଥ ଆମେରିକାର ସବୁଠାରୁ ବଡ଼ ବିଲେଇ ଜାତୀୟ ଜୀବ ଅଟେ। ଏମାନେ ସାଉଥ ଆମେରିକାରେ ମଧ୍ୟ ବାସ କରନ୍ତି। ଅଧିକାଂଶ ସମୟରେ ଲୋକମାନେ ଲେପର୍ଡ ଏବଂ ଜେଗୁଆରକୁ ଗୋଟିଏ ଜୀବ ଭାବନ୍ତି, କିନ୍ତୁ ଜେଗୁଆର ଲେପର୍ଡ ଠାରୁ ବଡ଼ ଅଟେ। ଜେଗୁଆରର କାମୁଡ଼ିବା ଶକ୍ତି ବିଲେଇ ଜାତିର ଜୀବମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଅଟେ। ଏମାନେ ପ୍ରାୟ 80ରୁ ଅଧିକ ପ୍ରଜାତିର ଜୀବମାନଙ୍କ ଶିକାର କରିପାରନ୍ତି। ହରିଣ, ମାଛ, ଏନାକୋଣ୍ଡା, ଘୁଷୁରୀ, କୁମ୍ଭୀର ଇତ୍ୟାଦି ଜେଗୁଆରର ଖାଦ୍ୟ ଅଟେ। ଏମାନଙ୍କ ଓଜନ ପ୍ରାୟ 150 କେଜି ଯାଏଁ ହୋଇପାରେ ଏବଂ ଏମାନେ ପ୍ରାୟ 9 ଫୁଟ ଯାଏଁ ଲମ୍ବା ହୋଇପାରନ୍ତି। ନମ୍ବର 2ରେ ଲାୟନ ବା ସିଂହ। ସିଂହ ଏସିଆ ଏବଂ ଆଫ୍ରିକା ମହାଦେଶରେ ବାସ କରନ୍ତି। ଭାରତରେ ଗିର୍ ଜାତୀୟ ଉଦ୍ୟାନରେ ସିଂହମାନେ ଅଛନ୍ତି। 1972 ମସିହା ଯାଏଁ ସିଂହ ଭାରତର ରାଷ୍ଟ୍ରୀୟ ପଶୁ ଥିଲା। ଏହା ଏକ ସାମାଜିକ ପ୍ରାଣୀ ଅଟେ ଏବଂ ଏମାନେ ଦଳରେ ରୁହନ୍ତି। ସିଂହ ବିଲେଇ ଜାତୀୟ ଜୀବମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଅଳସୁଆ ପ୍ରଜାତି ଅଟେ। ଏମାନେ ଦିନରେ ପ୍ରାୟ 20 ଘଣ୍ଟା ଶୋଇଥାନ୍ତି। ଏମାନଙ୍କ ଗର୍ଜନ ପ୍ରାୟ 5 କିଲୋମିଟର ଦୂରକୁ ଶୁଣାଯାଇପାରେ। ଏମାନେ ଦଳରେ ଶିକାର କରୁଥିବା ଯୋଗୁଁ ଜଙ୍ଗଲରେ ପ୍ରାୟ ସମସ୍ତ ବଡ଼ ଜୀବଙ୍କ ଶିକାର କରିପାରନ୍ତି। ସେଥିଲାଗି ସିଂହକୁ ଜଙ୍ଗଲର ରାଜା କୁହାଯାଏ। ଏମାନଙ୍କ ଓଜନ 310 କେଜି ଯାଏଁ ହୋଇପାରେ ଏବଂ ଏମାନେ ପ୍ରାୟ 12 ଫୁଟ ଯାଏଁ ଲମ୍ବା ହୋଇପାରନ୍ତି। ନମ୍ବର 1ରେ ଟାଇଗର ବା ବାଘ। ବିଲେଇ ଜାତୀୟ ଜୀବମାନଙ୍କ ମଧ୍ୟରେ ବାଘ ସବୁଠାରୁ ବଡ଼ ଏବଂ ଶକ୍ତିଶାଳୀ ଅଟେ। ଏମାନେ ଏସିଆ ମହାଦେଶରେ ବାସ କରନ୍ତି। ବାଘର ଅନେକ ପ୍ରଜାତି ଅଛି। ଭାରତରେ ବେଙ୍ଗଲ ଟାଇଗର ପ୍ରଜାତି ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଓଡ଼ିଶା, ମଧ୍ୟପ୍ରଦେଶ ଇତ୍ୟାଦି ରାଜ୍ୟର ଜଙ୍ଗଲରେ ବାସ କରନ୍ତି। ବାଘର ବିଭିନ୍ନ ପ୍ରଜାତି ଭାରତ ସମେତ ବାଂଲାଦେଶ, ମାଲେସିଆ ଏବଂ ସାଉଥ କୋରିଆର ରାଷ୍ଟ୍ରୀୟ ପଶୁ ଅଟନ୍ତି। ଏମାନେ ଏକୁଟିଆ ରହିବାକୁ ପସନ୍ଦ କରନ୍ତି। ଏମାନେ ଜଙ୍ଗଲୀ ଘୁଷୁରୀ, ହରିଣ ଜାତୀୟ ଜୀବ, ଜଙ୍ଗଲୀ ପଶୁ ଏବଂ ଅନ୍ୟ ବଡ଼ ଜୀବଙ୍କ ଶିକାର କରନ୍ତି। ସାଇବେରିଆନ ବାଘ ଆକାରରେ ସବୁଠାରୁ ବଡ଼ ଅଟନ୍ତି। ଏମାନଙ୍କ ଓଜନ ପ୍ରାୟ 400 କେଜି ଯାଏଁ ହୋଇପାରେ ଏବଂ ଏମାନେ ପ୍ରାୟ 14 ଫୁଟ ଯାଏଁ ଲମ୍ବା ହୋଇପାରନ୍ତି। ଫ୍ରେଣ୍ଡସ୍, ଏମାନେ ଥିଲେ ଦୁନିଆର ସବୁଠାରୁ ବଡ଼ ଓ ଶକ୍ତିଶାଳୀ 10ଟି ବିଲେଇ ଜାତୀୟ ଜୀବ। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।